ସେ ଯେଉଁ ଆଲୋକିତ ବଙ୍ଗଳାରେ ରହୁଥିଲା, ସେଠି ଅନ୍ଧାରିଆ କୋଣଟିଏ ବି ଥିଲା। ଜାଣିନଥିବା ଲୋକକୁ ସେ କୋଣ ଦେଖାଯାଉନଥିଲା, ଆଉ ଜାଣିଥିବା ଲୋକ ବି ସେ କୋଣ ଆଡ଼କୁ ଚାହୁଁନଥିଲେ। ତେଣୁ 25 ବର୍ଷ ହୋଇଯାଇଥିଲେ ମଧ୍ୟ ଲୋକମାନେ ଏଇ ବଙ୍ଗଳା ଏବଂ ତା'ର ସେଇ କୋଣ ବିଷୟରେ ଅଜଣା ଥିଲେ। ଖାଦ୍ୟର ଗୋଟେ ବଡ଼ ସିଧାସଳଖ ହିସାବ ଅଛି। ବଡ଼ଲୋକକୁ ଯେତେବେଳେ ଭୋକ ଲାଗେ, ଆଉ ଗରିବକୁ ଯେତେବେଳେ ମିଳିଯାଏ। ତେଣୁ ଧନରାଜର ଦରମା ମାସିକ 18 ଟଙ୍କା ଥିବାବେଳେ ଗରିବର ଖାଦ୍ୟ ପରି ଯେତେବେଳେ ମିଳିଲା ଖାଉଥିଲା। ପୁଅ କାଳେ ଅଭିଆଡ଼ା ରହିଯିବ ବୋଲି ଭୟ କରି ମୃତ୍ୟୁମୁଖରେ ପାଦ ଦେଇଥିବା ତା'ର ମା କୋଉ ଗୋଟେ ଗରିବ ଝିଅ ସହିତ ତାକୁ ବାହା କରିଦେଇଥିଲା। ଝିଅଟି ଥିଲା ଧନରାଜଠାରୁ 7 ବର୍ଷ ବଡ଼। କିନ୍ତୁ ଧୈର୍ଯ୍ୟ ଓ ଆନନ୍ଦର ସହିତ ନିଜର ଘର ବାନ୍ଧିଲା। ତା'ପରେ ଏମିତି ହେଲା ଯେ ସମୟକ୍ରମେ ସେ ଗୋଟିଏ ଛୋଟ ସହରର ଜଣେ ଓକିଲର ମୁନ୍ସି ନ ରହି ପରିଶ୍ରମ କରି ପଢ଼ି ପଢ଼ି ଦିନେ ଗୋଟିଏ ବଡ଼ ସହରର ବହୁତ ବଡ଼ ଓକିଲ ହୋଇଗଲା। ବର୍ତ୍ତମାନ 18 ଟଙ୍କା ନୁହେଁ, ମାସକୁ 1800 ଟଙ୍କା ରୋଜଗାର କରୁଥିଲା ଏବଂ ଖାଦ୍ୟର ସିଧାସଳଖ ନୀତି ପରି ବର୍ତ୍ତମାନ ତାକୁ ଭୋକ ହେଉଥିଲା। ଗୋଟିଏ ଭଲ ଖାଇବା ଟେବୁଲରେ ବିଛାଯାଉଥିବା ଚାଦର ପରି ବର୍ତ୍ତମାନ ତା'ର ଭାରି ସୁନ୍ଦର ଓ ଯୁବତୀ ସ୍ତ୍ରୀଟିଏ ଦରକାର ହେଉଥିଲା। ସ୍ତ୍ରୀ ସହିତ ଶୋଉଥିବା ବେଳେ ଗରିବ ଗୁରୁବାଙ୍କ ପରି ହାତରେ ପିଆଜ ଛଡ଼େଇ ରୁଟି ଖାଉଥିବା ପରି ତା'ର ମନେ ହେଉଥିଲା। କିନ୍ତୁ ବଡ଼ଲୋକଙ୍କ କାମନା ପରି ତା'ର କାମନା ତୀବ୍ର ହୁଏ। ତାକୁ ଭୋକ ଲାଗୁଥିବା ବେଳେ ତା' ସାମନାରେ କବାବ ପ୍ଲେଟ ନାହିଁ କାହିଁକି? ତେଣୁ ଦିନେ ସେ ପିଆଜ ପରି ସ୍ତ୍ରୀ ଲୋକଟିକୁ ଗୋଟିଏ କୋଣରେ ରଖିଦେଇ ଭଜା ହୋଇଥିବା କବାବ ପରି ସ୍ତ୍ରୀ ଲୋକଟିଏ ଆଣିଲା। ବଙ୍ଗଳା ସାରା କବାବର ମହକ ଖେଳେଇ ହୋଇଗଲା ଏବଂ ପିଆଜ ନିଜ ଉପରେ ମନର ପରସ୍ତ ପରସ୍ତକୁ ଗୁଡ଼େଇ ଚୁପ୍ ରହିବାର ଚୋପା ଢାଙ୍କିଦେଲା। ଏହା ହେଉଛି କେହି ଜାଣିନଥିବା ସେଇ ବଙ୍ଗଳା ଏବଂ ସେଇ କୋଣର କାହାଣୀ। ଧନରାଜ ଇଚ୍ଛା କରିଥିଲେ ସେଇ ବଙ୍ଗଳାରୁ କୋଣଟିକୁ ଅଲଗା କରିଦେଇ ପାରିଥାନ୍ତା। କିନ୍ତୁ ସେ ଦେଖିପାରିଲା ସେଇ କୋଣଟି ବଙ୍ଗଳାର ସବୁକିଛି ସଜାଡ଼ୁଥିଲା, ସାଇତି ରଖୁଥିଲା। କେତେବେଳେ ସେ ତା' ଜାଗାରୁ ଉଠେ କେଜାଣି, ପୂରା ବଙ୍ଗଳାଟା ଧୁଆପୋଛା କରୁଥିଲା, ପଲଙ୍କ ଉପରେ ସଫା ଚାଦର ବିଛାଉଥିଲା, ଟେବୁଲ ଉପରେ ରଙ୍ଗୀନ ଫୁଲ ଏବଂ ତା'ପରେ ରୋଷେଇ ଘରକୁ ଯାଇ ନଅ ତିଅଣ ଛଅ ଭଜା କରିଦେଉଥିଲା। ବଙ୍ଗଳା ସାଙ୍ଗସାଥୀ ଓ ଭୋଜିଭାତରେ ପୂର୍ଣ୍ଣ ହେଲାବେଳେ ସେ କେଉଁଠି ହେଲେ ବି ଦେଖାଯାଉନଥିଲା। ସେ ଚୁପ୍‌ଚାପ୍ ବଙ୍ଗଳାର ଅନ୍ଧାରିଆ କୋଣ ହୋଇଯାଉଥିଲା। ତେଣୁ ଅନ୍ଧାରିଆ କୋଣକୁ ନେଇ ଧନରାଜର କୌଣସି ଅଭିଯୋଗ ନଥିଲା। ହୁଏତ କାହାଣୀଟି ଏମିତି ଏମିତି ହିଁ ଚାଲିଥାନ୍ତା। କିନ୍ତୁ ବୟସ ବଢ଼ିବା ସହିତ ଧନରାଜର ମନେହେଲା ସେ ମିଛ ସତ ମକଦ୍ଦମାରେ ନିଜର ସୁନ୍ଦରୀ ଓ ଯୁବତୀ ସ୍ତ୍ରୀର ଚକ୍ଷୁରେ ହିଁ ସମୟ ବିତେଇ ଦେଇଛି। ଆଉ କିଛି ନୁହେଁ। ଖାଲି ନିଜ ପାଇଁ, ପୂରାପୂରି ନିଜ ପାଇଁ ସେ କିଛି ସମୟ ଚାହୁଁଥିଲା। ତା' ପଇସାକୁ ହାତମୁଠାରେ ଚାପି ଧରିଥିବା ପରି ତା' ସ୍ତ୍ରୀ ତା' ସମୟକୁ ମଧ୍ୟ ଚାପି ଧରିଥିଲା। ପଇସାରୁ ଗୋଟାଏ ହେଲେ ଦେବାକୁ ତା'ର ଯେମିତି ପସନ୍ଦ ନଥିଲା କି ସମୟରୁ ମଧ୍ୟ ମୁହୂର୍ତ୍ତଟିଏ ଦେବାକୁ ଚାହୁଁନଥିଲା। ଧନରାଜ କିଛି ଓଜନିଆ ବିଷୟବସ୍ତୁ ଥିବା ବହି କିଣିଲା। ଜୀବନ ବିଷୟରେ ସେ କିଛି ଜାଣିବାକୁ ଏବଂ ଚିନ୍ତା କରିବାକୁ ଚାହୁଁଥିଲା। ଏସବୁ ଥିଲା ଆଇନର ଉପରେ, ଧନସମ୍ପତ୍ତି ଉପରେ ଏବଂ ଯଶମାନ ଉପରେ। ତା' ସ୍ତ୍ରୀ ତାକୁ କେବେ ଗେହ୍ଲା କରେ, କେବେ ରାଗେ ତ କେବେ ରାଗର ବାହାନା କରେ। ଏମିତି ସେମିତି ଚାଲୁଥିବା ତା' କାହାଣୀ ଉପରେ ପ୍ରତିଦିନ ଗୋଟେ ଧକ୍କା ଲାଗେ। ତା'ପରେ ସେ କାହାଣୀ ଦିନେ ମୁହଁମାଡ଼ି ପଡ଼ିଗଲା। ତା'ର ନୂଆ ସ୍ତ୍ରୀ ନୂଆ ବହି ସବୁକୁ ଚଟାଣରେ ଖେଳେଇ ଦିଏ। ଏମାନେ ହେଲେ ମୋର ସଉତୁଣୀ, ସେ କହେ, ଆଉ ବହିର ପୃଷ୍ଠା ପରେ ପୃଷ୍ଠା ଚିରିଦିଏ। ରାଗରେ ଥରୁଥିବା ତା' ହାତ ଦ୍ୱାରା କେତେ ପୃଷ୍ଠା ଚିରିଯାଏ, ଆଉ କେତେ ଏମିତି ମୋଡ଼ି ହୋଇଯାଏ। କାହାକୁ ହାତରେ ଦୂରକୁ ଫିଙ୍ଗିଦିଏ ତ କାହାକୁ ଗୋଡ଼ରେ। ଜଣେ ଦାର୍ଶନିକ ଭଳି ଧନରାଜ ପୂରା ବଙ୍ଗଳାଟାକୁ ଦେଖୁଥିଲା, ଆଉ ଉଡ଼ୁଥିବା କାଗଜକୁ ମଧ୍ୟ। ତା'ପରେ ସେ ଦେଖିଲା ବଙ୍ଗଳାରୁ ଉଡ଼ି ଉଡ଼ି ବଙ୍ଗଳାର ଅନ୍ଧାରିଆ କୋଣରେ ଯାଇ ପଡ଼ିଥିବା କାଗଜକୁ। ସେଠି ଠିଆ ହୋଇ କେହି ଜଣେ ଗୋଟିଏ ଗୋଟିଏ କରି ଉଠାଉଛି ଓ ଗୋଟିଏ ଗୋଟିଏ କରି ସଜାଡ଼ି ରଖୁଛି। ସନ୍ଧ୍ୟା ଗଭୀର ଥିଲା। ତା'ପରେ ବଙ୍ଗଳାରେ ଠିଆ ହୋଇ ବହି ଚିରି ଫୋପାଡ଼ି ଦେଉଥିବା ଜଣକ ଗୋଟେ ବହିର ମଲାଟକୁ ଏମିତି ଫିଙ୍ଗିଲା ଯେ ଘରେ ଜଳୁଥିବା ବିଜୁଳି ବଲ୍‌ଟି ଭାଙ୍ଗିଗଲା। ଅନ୍ଧାରରେ ଧନରାଜ ସେମିତି କିଛି ସମୟ ଛିଡ଼ା ହୋଇ ରହିଲା। ତା'ପରେ ସେ ବାହାର ଆଡ଼କୁ, ବାହାର ଘରର ବି ଆଗକୁ, ବାହାର ବାରଣ୍ଡା ଆଗକୁ, ତା'ପରେ ବାହାରେ ମେଲାଇ ହୋଇଥିବା ଅଗଣାର ଆଗକୁ, ବଙ୍ଗଳାର ସେଇ ଅନ୍ଧାରିଆ କୋଣକୁ ଚାହିଁ ରହିଲା। ସେଠି ଦୀପଟିଏ ଜଳୁଥିଲା। କାହାଣୀ ଯୋଉ ମୁହଁମାଡ଼ି ପଡ଼ିଥିଲା, ଆଉ ଉଠିଲା ନାହିଁ। ଆଣ୍ଠୁର ଗଣ୍ଠି ସବୁଦିନ ପାଇଁ ଭାଙ୍ଗି ଯାଇଥିଲା ବୋଧେ। କିଛିଦିନ ପରେ ଲୋକମାନେ ଶୁଣିଲେ ଯେ ଧନରାଜ ବାରିଷ୍ଟର ତାଙ୍କ ବଙ୍ଗଳାକୁ ସ୍ତ୍ରୀ ନାମରେ କରିଦେଇ ନିଜେ କୁଆଡ଼େ ଚାଲିଗଲେ। ଘରେ ଯେଉଁ ଦାସୀ ଥିଲା ଧନରାଜଙ୍କ ସେବା ପାଇଁ, ସେ ହିଁ କେବଳ ତାଙ୍କ ସାଙ୍ଗରେ ଯାଇଥିଲା। ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଜୟ ଜଗନ୍ନାଥ।